ଅଖଳ ଭାରତ କୃଷକ ସଭା ତରଫରୁ ଯେଉଁ ଦାବିପତ୍ର ଦିଆଯାଉଛି ଚାଷୀମାନଙ୍କର ସାଥୀ ସଭାପତି ଯେ ଦୁଃଖ ସୁଖର ସାଥୀ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ କମଳାକାନ୍ତ ଭାଇ ଏବଂ ଅନ୍ୟ ସାଥୀଗଣ ଏବଂ ଆମ ଏ ଯେଉଁ ବିକ୍ଷୋଭକୁ ଯେଉଁ ସରକାରଙ୍କୁ ଜଣାଇବା ପାଇଁ ଆମ ପାଖରେ ଅଛନ୍ତି କଥା କୁହେ ନୀଳଗିରିର ଜନସାଧାରଣ ଏଠି ମଧ୍ୟ ନୀରବ ବସନ୍ତି ନାହିଁ। ଆଜି ଅଦିନିଆ ବର୍ଷା ଚାଷୀ କୂଳକୁ ଆଜି ଦୋହଲାଇ ଦେଇଥିଲା ବେଳେ